ଜୟ ମାତା ଦି। ସମସ୍ତଙ୍କୁ ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ପଣସ ବିରିୟାନୀ ରେସିପି ସେୟାର କରିବି। ବନେଇବା ବହୁତ ସହଜ ଆଉ ଚିକେନ୍ ବିରିୟାନୀକୁ ମଧ୍ୟ ଇଏ ମାତ୍ ଦେଇଦେବ। ଏତେ ଟେଷ୍ଟି ଲାଗିଥାଏ ଯେ ସପ୍ତାହକୁ ଆପଣ ଦୁଇଥର ବନେଇବା ପାଇଁ ନିହାତି ଟ୍ରାଏ କରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ପ୍ରୋସେସଟା ଆପଣମାନେ ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଏଭଳିଆ ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଢ଼େଇରେ ତେଲ ଗରମ କରିକି ପଣସକୁ ଛାଣି ନେବା। ଆପଣ ଟିକେ ପତଳା ପତଳା ହିଁ ରଖିଥିବେ, ତା ଦ୍ୱାରା ମସଲାଟା ଭଲସେ ପଣସ ଭିତରକୁ ପଶି ପାରିବ। ଆଉ ଏଭଳିଆ ଆମେ ତାକୁ କିଛି ସମୟ ଛାଣି ନେବା, ଯେ ପର୍ଯ୍ୟନ୍ତ ସିଝି ନ ଯାଇଛି। ଟିକେ ପଣସକୁ ଆଗରୁ ଲୁଣ ଟିକେ ଗୋଳେଇକି ରଖିଥିବେ ଆଉ ତାକୁ ଏଭଳିଆ ଛାଣି ନେବେ। ଦେଖନ୍ତୁ, ଭଲସେ ହେଇଗଲାଣି, ନାଲି ପଡ଼ି ଆସିଲାଣି ଆଉ ଭଲସେ ସିଝି ବି ଗଲାଣି। ତାପରେ ୟାକୁ ଭଲସେ କାଢ଼ି ନେବା। ଆଉ ଏବେ ଏସବୁକୁ ମିକ୍ସ କରିବା ପାଇଁ ଗୋଟେ ଜାଗାରେ ନେଇଯିବା ଏଇ ପଣସକୁ। ପଣସକୁ ଦେଇ ସାରିଲା ପରେ ଆମେ ୟା ଉପରେ ଦେଇଦେବା କଟା ପିଆଜ। ପିଆଜ ଟିକେ ଅଧିକା ପକାଇବେ, ତା ଦ୍ୱାରା ଫ୍ଲେଭରଟା ବହୁତ ଭଲ ଦେଇଥାଏ। ଏଭଳିଆ ଲମ୍ବା ଲମ୍ବା କାଟିକି ହିଁ ପକାଇବେ। ତାପରେ ଏଥିରେ 2 ଚାମଚ ଖଣ୍ଡେ ଦହି ଦେଇଦେବେ। ଧ୍ୟାନ ଦେବେ, ବେଶୀ ଦହି ଯେମିତି ଖଟା ନଥିବ, ସେଭଳିଆ ଦହି ହିଁ ଦେବେ। ଆଉ ତାପରେ ୟା ଉପରେ ଦେଇଦେବା ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଏଥିରେ ଦେଇଦେବା ଅଦା ଆଉ ରସୁଣର ପେଷ୍ଟ 2 ଚାମଚ ଖଣ୍ଡେ ପକାଇବେ। ତା ଦ୍ୱାରା ବିରିୟାନୀର ଫ୍ଲେଭରଟା ବହୁତ ଭଲ ଆସିବ। ତାପରେ ଏବେ ଆମେ ୟା ଉପରେ ଦେଇଦେବା ଟିକେ ଲଙ୍କା ଗୁଣ୍ଡ ସୁନ୍ଦର କଲର୍ ପାଇଁ। ଆଉ ଯଦି ରାଗ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ କଞ୍ଚା ଲଙ୍କା ମଧ୍ୟ ଏଥିରେ ଦେଇପାରିବେ। ଟିକେ ମୁଁ ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଇଛି। ଏସବୁକୁ ଆମେ ଭଲସେ ମିକ୍ସ କରିନେବା ଆଉ ମିକ୍ସ କରିକି 10ରୁ 15 ମିନିଟ୍ ଖଣ୍ଡେ ୟାକୁ ମିକ୍ସ କରିକି ଛାଡ଼ିଦେବା। ତା ଦ୍ୱାରା ପଣସକୁ ଭିତରକୁ ଏଇସବୁ ଫ୍ଲେଭରଟା ଯାଇପାରିବ। ଦେଖନ୍ତୁ, ମୁଁ ଭଲସେ ୟାକୁ ଗୋଳେଇ ସାରିଛି। ତାପରେ ଆମେ ୟା ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଯେହେତୁ ଲୁଣ ଟିକେ ଆଗରୁ ମୁଁ ଆପଣଙ୍କୁ ଯେମିତି କହିଛି, ପଣସକୁ ଗୋଳେଇକି ରଖିଥିଲି, ସେଇ ହିସାବରେ ଆପଣ ଲୁଣ ଟିକେ ପକାଇବେ। ତାପରେ ଆମେ ସେଇ କଢ଼େଇରୁ ତେଲ ଅଧା କାଢ଼ିକି ଏଥିରେ ମୁଁ ଦେଇଦେଇଛି ଟିକେ ତେଜପତ୍ର, ଡାଲଚିନି, ଅଳେଇଚ ଆଉ ଗୋଲମରିଚ ଆଉ ଯେଉଁ ଷ୍ଟାର ଆନିସ୍ ସେଇଟା ଆଉ ଗୋଟେ ବଡ଼ ଅଳେଇଚ। ଏଇସବୁକୁ ଆମେ ଦେଇକି କିଛି ସମୟ ଭାଜି ନେବା। ବେଶୀ ସମୟ ବି ଭାଜିବେନି, ତା ଦ୍ୱାରା ଏଇସବୁ ପୋଡ଼ିଯିବାର ସମ୍ଭାବନା ଥାଏ। ଆଉ ଏଥିରେ ଆମେ ଯେଉଁ ପଣସକୁ ଗୋଳେଇକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଏବେ ଆମେ ଭଲସେ ଏଇସବୁକୁ ମିକ୍ସ କରିବା। ଆଉ ଟିକେ ଯେଉଁ ଗିନାରେ ଲାଖି ରହିଥାଏ, ତାକୁ ଆମେ ପାଣି ଅଳ୍ପ ଟିକେ ଦେଇକି ୟା ଉପରେ ଦେଇଦେବା ଆଉ ଭଲସେ ଗୋଳେଇବା। ସାଙ୍ଗମାନେ, ୟାକୁ ବନେଇବା ବହୁତ ସହଜ। ସେମିତିରେ ଏବେ ନବରାତ୍ରି ଟାଇମ୍ ବି ଚାଲିଛି। ଆପଣ ଏଇ ପିଆଜକୁ ସ୍କିପ୍ କରିକି, ପିଆଜ ଆଉ ରସୁଣକୁ ଆପଣ ଏଇ ନବରାତ୍ରିରେ ମଧ୍ୟ ବନେଇ ପାରିବେ। ଆଉ ଏବେ ଆମେ ଘୋଡ଼େଇକି ୟାକୁ ସିଝେଇବା, ଯେ ପର୍ଯ୍ୟନ୍ତ କି ଆମର ପଣସଟା ସିଝି ନ ଯାଇଛି। ସେମିତିରେ ତ ଆମେ ଛାଣିଛୁ, ଖାଲି ମସଲା ତକ ଗୋଳେଇ ହେଇସାରିଲେ ଆମର ହେଇଗଲା। ଦେଖନ୍ତୁ, ମୁଁ ଭଲସେ ୟାକୁ ମିକ୍ସ କରିସାରିଛି। ଏବେ ଆମେ ୟା ଉପରେ ଦେଇଦେବା ଭାତକୁ। ଭାତକୁ ଆମେ ଆଗରୁ ହିଁ ରାନ୍ଧିକି ରଖିଥିବା। ତା ଦ୍ୱାରା ମାନେ ଯେଉଁ ଆମେ ଦମ୍ ଚିକେନ୍ ବିରିୟାନୀ, ଦମ୍ ବିରିୟାନୀ କରିଥାଉ, ସେଭଳିଆ ହିଁ ହେବ। ଏବେ ଆମେ ଭାତକୁ ଦେଇକି ଅଳ୍ପ ଅଳ୍ପ ୟା ସହିତ ମିକ୍ସ କରିବା। ଏକା ସହିତ ବି ବେଶୀ ଦେଇଦେବେନି। ତଳପଟେ ଟିକେ ମିକ୍ସ ହେଇସାରିଲେ ହିଁ ଆମେ ତାପରେ ଉପରେ ଦେବା ଭାତ। ତା ଦ୍ୱାରା ଆମର ଫ୍ଲେଭରଟା ବହୁତ ଭଲ ଆସିବ ବିରିୟାନୀରେ। ତାପରେ ମୁଁ ଭଲସେ ଗୋଳେଇ ସାରିଲା ପରେ ଆହୁରି ଯେତିକି ବଳିଛି ଭାତ, ତାକୁ ଏଥିରେ ଦେଇଦେଇଛି। ଆଉ ଏଠି ଡେକୋରେସନ୍ ପାଇଁ ଟିକେ ଫୁଡ଼୍ କଲର୍ ମଧ୍ୟ ନେଇଯାଇଛି, ଗ୍ରୀନ୍ ଆଉ ଅରେଞ୍ଜ କଲର୍। ଯଦି ଆପଣ ଫୁଡ଼୍ କଲର୍ ଖାଇବା ପାଇଁ ଚାହୁଁନଥିବେ, ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଘର ତିଆରି ଟିକେ ବିରିୟାନୀ ମସଲା ଦେଇଦେଇଛି। ୟାର ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେବି ଏଣ୍ଡ ସ୍କ୍ରିନ୍ରେ, ଆଉ ସେଇଟା ମଧ୍ୟ ଦେଖିପାରିବେ। ଗୋଟେ ମସଲାରେ ଆପଣ ବହୁତ ସାରା ଜିନିଷ ବନେଇ ପାରିବେ। ତାପରେ ୟା ଉପରେ ଟିକେ ଧନିଆ ପତ୍ର ଦେଇଦେବା ଆଉ ଦେଇଦେବା ଏଥିରେ ଗୋଟେ ଚାମଚ ଖଣ୍ଡେ ଘିଅ ଉପରେ। ଆଉ ୟାକୁ ଭଲସେ ଘୋଡ଼େଇ ନେବା। ବେଶୀ ନାହିଁ, ପୁରା ଲୋ ଫ୍ଲେମ୍ରେ ଆମେ ୟାକୁ 10 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ ଦେବା। 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ ହିଁ ରଖିବା। ତାପରେ ଦେଖନ୍ତୁ, ଏବେ ଆମର ଏଇ ପଣସ ବିରିୟାନୀଟା ପୁରାପୁରି ରେଡ଼ି ହେଇଗଲା। ଏବେ ଆଉ ତଳପଟ ଟିକେ ମିକ୍ସ କରିନେବା। ସେମିତିରେ ଫୁଡ଼୍ କଲର୍ଟା ଭଲ ନୁହଁ ଦେହ ପାଇଁ। ଆଉ ପକାଇବା ପାଇଁ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ମଧ୍ୟ କରିବେ। ଆଉ ଯଦି ଆପଣଙ୍କ ପାଖରେ କେଉଡ଼ା ୱାଟର୍ ଅଛି, ତାହେଲେ ଆପଣ ସେଇଟା ମଧ୍ୟ ଅଳ୍ପ ଟିକେ ପକାଇବେ, ସୁନ୍ଦର ବାସ୍ନା ଦେଇଥାଏ ବିରିୟାନୀରେ। ଦେଖିଲେ ନା ସାଙ୍ଗମାନେ, କେତେ ସହଜରେ ଆମର ଏଇ ପଣସ ବିରିୟାନୀଟା ରେଡ଼ି ହେଇଗଲା। ଆପଣ ଥରେ ନିହାତି ଟ୍ରାଏ କରିବେ ବୋଲି ମୋର ଆଶା। ଆଉ ଯଦି ଘରେ ବନେଇଲେ ନା, ମୋତେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you, thank you for watching.